ରାଜ୍ୟ କିମ୍ବା ରାଜ୍ୟ ବାହାରେ ବହୁତ ପ୍ରତିଭାମାନ ଥିଲେ ମଧ୍ୟ ତାହା କୌଣସି ଜିନିଷ ବାହାରକୁ ତ ଆସୁଛି, କୌଣସି ଲୁକାୟିତ ଅବସ୍ଥାରେ ରହିଯାଉଛି। ଏବେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଦାମନଯୋଡ଼ି ନିବାସୀ ଖିଲାଲ ଗ୍ରାମରେ ଆସି ପହଞ୍ଚିଛୁ। ଯେଉଁ ଦୁଇ ଭାଇ ଅଛନ୍ତି ସେମାନଙ୍କୁ ସିଧାସଳଖ ଯାଇ ଆମେ କଥା ହେବା। ସେ ବର୍ତ୍ତମାନ ଲୁକାୟିତ ଅବସ୍ଥାରେ ଥାଇ ମଧ୍ୟ ବହୁତ ଗୀତ ଗାଇଛନ୍ତି ଏବଂ ନିଜେ ଲେଖି ମଧ୍ୟ ଗୀତ ଗୁଡ଼ାକ ଗାଇଛନ୍ତି। ଆସନ୍ତୁ ସିଧାସଳଖ ସେମାନଙ୍କ ସହିତ କଥା ହେବା। ଆପଣଙ୍କୁ ହେଡ଼ଲାଇନ୍ସ ଓଡ଼ିଶାକୁ ସ୍ୱାଗତ କରୁଛି, ଆପଣଙ୍କ ପରିଚୟ ଦେବେ। ନମସ୍କାର ଆଜ୍ଞା, ଆଉ ମୋ ନାଁ ହେଉଛି ଶାନ୍ତି ପ୍ରକାଶ ଖରା, ଆଉ ଗ୍ରାମ କିଲାର ପୋଷ୍ଟ ମୁଜାଙ୍ଗ ଡିଷ୍ଟ କୋରାପୁଟ ସାରା। ଆଜି ପ୍ରଥମେ ଯେତେବେଳକୁ ଆମେ ହେଡ଼ଲାଇନ୍ସ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛୁ, ପ୍ରଥମେ ଯେତେବେଳକୁ ଫାଷ୍ଟ ଗୀତ ଯେଉଁଟା ଗାଇଥିଲେ ସେ ଗୀତକୁ ଆପଣ କେମିତିକି ଆଉ ଥରେ ଗାଇକି ବର୍ତ୍ତମାନ ସେଇ ଗୀତ ଆମେ ଶୁଣିବା ପାଇଁ ଚାହୁଁଛୁ। ଥ୍ୟାଙ୍କ ୟୁ ସାର୍, ଗାଇଦେବୁ। ଭାଇ ମଦ ପିବି ନାହିଁ, ନାଇଁ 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 ପିବି ନାହିଁ, ମଦ ପିବି ନାହିଁ, ନାଇଁ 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 ପିବି ନାହିଁ, ମଧୁଆ ହେବି ନାହିଁ, ଭୋତୁଆ ହେବି ନାହିଁ, ମଧୁଆ ହେବି ନାହିଁ, ଭୋତୁଆ ହେବି ନାହିଁ, ଚାଳରେ ଛଣ ନାହିଁ, ଚୁଲି ମୁଣ୍ଡ ଲୁଣ ନାହିଁ, ଚାଳରେ ଛଣ ନାହିଁ, ଚୁଲି ମୁଣ୍ଡ ଲୁଣ ନାହିଁ, ଚୁଲିରେ ବିଲେ ଶୋଇଛି, ଚାଳ ପଟେ ଜନ୍ଦୁଶୁଛି, ଚୁଲିରେ ବିଲେ ଶୋଇଛି, ଚାଳ ପଟେ ଜନ୍ଦୁଶୁଛି, ବନ୍ଧୁ ମଦ ପିବି ନାହିଁ, ନାଇଁ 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 ପିବି ନାହିଁ, ମଦ ପିବି ନାହିଁ, ନାଇଁ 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 ପିବି ନାହିଁ, ମଧୁଆ ହେବି ନାହିଁ, ଭୋତୁଆ ହେବି ନାହିଁ, ମଧୁଆ ହେବି ନାହିଁ, ଭୋତୁଆ ହେବି ନାହିଁ, ଚାଳରେ ଛଣ ନାହିଁ, ଚୁଲି ମୁଣ୍ଡ ଲୁଣ ନାହିଁ, ଚାଳରେ ଛଣ ନାହିଁ, ଚୁଲି ମୁଣ୍ଡ ଲୁଣ ନାହିଁ, ଚୁଲିରେ ବିଲେ ଶୋଇଛି, ଚାଳ ପଟେ ଜନ୍ଦୁଶୁଛି, ଚୁଲିରେ ବିଲେ ଶୋଇଛି, ଚାଳ ପଟେ ଜନ୍ଦୁଶୁଛି, ବନ୍ଧୁ ମଦ ପିବି ନାହିଁ, ନାଇଁ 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 ପିବି ନାହିଁ, ମଦ ପିବି ନାହିଁ, ନାଇଁ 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 ପିବି ନାହିଁ, ପିଲା ପେଟେ ଦାନା ନାହିଁ, ମୁଁ କିଣା ଦେ କନା ନାହିଁ, ପିଲା ପେଟେ ଦାନା ନାହିଁ, ମୁଁ କିଣା ଦେ କନା ନାହିଁ, ମୋତେ ଭାରି ଲଜା ଲାଗୁଛି, ଲୋକ ଦେଖି ହସୁଛନ୍ତି, ମୋତେ ଭାରି ଲଜା ଲାଗୁଛି, ଲୋକ ଦେଖି ହସୁଛନ୍ତି, ବନ୍ଧୁ ମଦ ପିବି ନାହିଁ, ନାଇଁ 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 ପିବି ନାହିଁ, ମଦ ପିବି ନାହିଁ, ନାଇଁ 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 ପିବି ନାହିଁ, ମଦ ପିବି ନାହିଁ, ନାଇଁ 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 ପିବି ନାହିଁ। ଏ ଗୀତକୁ ସେ ପ୍ରଥମେ 1999 ମସିହାରେ ଗାଇକି ଦର୍ଶକମାନଙ୍କୁ ଚମକାଇଥିଲେ। ସେହିଭଳି ଆଉ ଜଣେ ତାଙ୍କ ଭାଇ ଅଛନ୍ତି, ତାଙ୍କଠୁ ସିଧାସଳଖ ଯିବା କଥା ହେବା, ସେ କ'ଣ କହୁଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛୁ ହେଡ଼ଲାଇନ୍ସ ଓଡ଼ିଶାକୁ। ଆଜ୍ଞା ନମସ୍କାର, ମୋ ନାଁ ହେଉଛି ଜ୍ୟୋତି ପ୍ରକାଶ ଖରା, ଆଉ ମୋ ଗାଁ ନାଁ ହେଲା କିଲାର, ଆଉ ମୁଜାଙ୍ଗ ହେଲା ପୋଷ୍ଟ ମୁଜାଙ୍ଗ, ଆଉ ଡିଷ୍ଟ୍ରିକ୍ଟ କୋରାପୁଟ। ଗୀତ ଯେତେବେଳକୁ ପ୍ରଥମେ ଆରମ୍ଭ କରୁଥିଲେ କ'ଣ ଉଦ୍ଦେଶ୍ୟ ନେଇକି ଗୀତଟାକୁ ଆପଣ ଆରମ୍ଭ କରୁଥିଲେ? ପ୍ରଥମେ ଆଗରେ ଦାମଯୋଡ଼ି ବୋଲି ନାଲକ ଗୋଟେ ଆସିଲା, ପ୍ଲାଣ୍ଟ ହେଲା, ପ୍ଲାଣ୍ଟ ହେଲା ପରେ ଲୋକମାନେ ଚାକିରି ପାଇଲେ, ମଦ ବେଶୀ ପିଉଥିଲେ, ମଦ ପିଇ ସେମାନେ ବହୁତ କେତେଜଣ ମରିଗଲେ, ମରିଗଲା ପରେ ଆମେ ଭାବିଲୁ ଏ ମଦ ପିଇ ଲୋକ ମରିଯାଉଛନ୍ତି, ଏ ଗୀତ ଆମ ପାଖେ ଭାଇ ଦେଇଛନ୍ତି, ଏ ଗୀତ ପ୍ରକାଶ କରି ଗାଇବା। ତାପରେ ଆମମାନଙ୍କୁ ଷ୍ଟେଜ୍ରେ ଡାକିଲେ, ନାଲକ ପ୍ରୋଗ୍ରାମ ଯାକ ହେଇଥିଲା, ଯୁଆଡ଼େ ଡାକିଲେ ଏ ଗୀତ ଯାକ ଗାଇବାର, ଅଲଗା ଗୀତ ଗାଇବାର, ତାପରେ ଏ ଗୀତ ବି ଗାଇବାର। ଗାଇଲା ପରେ ଲୋକ ସଚେତନ ହୋଇକରି ଆମକୁ ଆଦିବାସୀ ଲୋକ ହୋଇକରି ଏମାନେ ଶିକ୍ଷା ଦେଉଛନ୍ତି ବୋଲି, କେତେ ପ୍ରାୟ ସେମାନଙ୍କୁ ଶିକ୍ଷା ଦେବା ଦେଲା ପାଇଁ ସେମାନେ ଛାଡ଼ିଦେଲେ ପୁରା ମଦ ଛାଡ଼ି ଦେଇକରି, ଏବେ କେତେଜଣ ଭଲ ଅଛନ୍ତି, ଆଉ ପିଇବା ଲୋକ କେତେ ନ ମାନବା ଲୋକ ଅଛନ୍ତି, ସେମିତି ପିଉଛନ୍ତି ଆଉ। ଧନ୍ୟବାଦ। ଆଉ ବର୍ତ୍ତମାନ ଯେତେବେଳକୁ ଏ ଗୀତ ଗାଇଲେ ଆପଣ ଦର୍ଶକଙ୍କୁ ଏବେ ଆଉ କ'ଣ ବାର୍ତ୍ତା, ବର୍ତ୍ତମାନ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି? ଅନେକ ଗୁଡ଼ିଏ ତ ଅଛି ସାର୍, ଗାଉଛୁ ଜଙ୍ଗଲ ଉପରେ ସୁରକ୍ଷା ପାଇଁ,
ଆଉ ଏଡ଼୍ସ ପାଇଁ ମଧ୍ୟ ଏବଂ ସାକ୍ଷରତା ପିଲା ଛୁଆମାନଙ୍କ ସମସ୍ତଙ୍କ ସାକ୍ଷରତା ଉପରେ ଏମିତି କିଛି ଆମେ ଦୁର୍ନୀତି ଯେଉଁ କାଇଁ ଲାଞ୍ଚ ଦେବାର ନାହିଁ ନେବାର ନାହିଁ ଉପରେ ଯାକ ଶିକ୍ଷା ଦେଇକରି ଆମେ ଗାଉଛୁ। ଆଉ ଅନ୍ୟାନ୍ୟ ଏବେ ଦୁଷ୍କର୍ମ ଉପରେ ମଧ୍ୟ ମୁଁ ଲେଖିଛି, ଅନେକ କିଛି ଲେଖିଛି। ତ ଗୀତ ବାହାର କରିନୁ କିନ୍ତୁ ଲେଖା ହେଇଯାଇଛି। ତାପରେ ଆମେ ଆପଣମାନଙ୍କର ଆଗରେ ପ୍ରକାଶ କରିବୁ କି ବାହାରେ ଆମେ ଶୁଣାଇବୁ। ତ ବହୁତ ଗୁଡ଼ିଏ ଗୀତ ଆମେ ଗାଉଛୁ, ଏମିତି ସଚେତନା ଉପରେ ଗୀତ ଗାଇ ଗାଇ ଚାଲୁଛୁ। ସାକ୍ଷରତାରେ ପ୍ରତିଟି ବିଷୟ ଆମେ ଦେଇଛୁ ସାର୍। ଆଉ ଯଦି ଆପଣମାନେ ସୁଯୋଗ ଦେବେ ନେକ୍ସଟ ଆଉ ଥରେ ଆମେ ଆପଣମାନଙ୍କ ଅଲଗା ଅଲଗା ଗୀତ ଯାକ ଶୁଣାଇବୁ, ଏହା ଆମର ଆଶା। ଯେତେବେଳେ 1999 ମସିହାରେ ଗୀତ ଗାଇଥିଲେ, ଏ ଗୀତ ପ୍ରଥମେ କେଉଁଠି ଗାଇଥିଲେ? ଦୂରଦର୍ଶନ ଯାଇ ଗାଇଥିଲେ ନା କୌଣସି ସମିତି ଜାଗାରେ, ସଭା ସମିତି ଜାଗାରେ ଗାଇଥିଲେ, ତା ଉପରେ? ଆଜ୍ଞା, ଏ 1999 ମସିହାରେ ଆମେ ଯେତେବେଳେ ନାଲକୋ ଷ୍ଟେଜ୍ରେ ଆମକୁ ନାଲକୋ ଡାକିଥିଲେ ଡିଜେମ୍, ତାଙ୍କ ନାଁ ହେଉଛି ବିଏନ୍ ସ୍ୱାଇଁ ସାର୍, ଆଉ ସେ ଆମକୁ ଡାକିଥିଲେ। ଆଉ ଷ୍ଟେଜ୍ରେ ଗଲୁ, ପ୍ରୋଗ୍ରାମ୍ କଲୁ, ଗୋଟେ ଟେପ୍ ରେକର୍ଡ଼, କ୍ୟାସିଓ ଖଣ୍ଡେ, ଆଉ ଚେକ୍ 500 ଚେକ୍, ଆଉ ଗୋଟେ 7,000 ଏମିତି ନାଲକୋ ଥ୍ରୋରେ ଆମକୁ ଦେଇଥିଲେ ପ୍ରାଇଜ୍ ଜାଗାରେ, ଆଉ ମେଡ଼ାଲ୍ ଯାକ ମିଳିଥିଲା। ଏମିତି ସବୁ ଗଣିଲା ବେଳକୁ ଆମେ ବହୁତ ଗୁଡ଼ିଏ ହେଲା, 7,000 ପରେ ହେଲା। ତ ବହୁତ ଖୁସି ହେଲୁ ଆମେ, ଆଉ ଆଗକୁ ମଧ୍ୟ ବଢ଼ିବା ପାଇଁ ଆମକୁ ଟିକେ ଉତ୍ସାହ ଆସିଲା, ଆଉ ଗୀତ ଗାଇବା ପାଇଁ ଆମେ ଆରମ୍ଭ କଲୁ। ଆଉ ସେ ସମୟରେ ଷ୍ଟେଜ୍ରେ ଗାଇଲା ପରେ ମଦ ପିବି ନାହିଁ ଯେଉଁ ଗୀତ ଗାଇଲୁ, ରଚନା ଗୀତ ବୋଲିକି ଗାଇଲା ପରେ ଆମେ 12 ଖଣ୍ଡେ ଗୀତ ଗାଇଲୁ। ସେ ଭିତରୁ ଆମର ହିନ୍ଦୀ ଗୀତ କେତେ ପଳାଇଲା ପରେ ଆମେ ଏ ମଦ ପିବି ନାହିଁ ଗୀତ ଗାଇଲୁ, ତା ରଚନା ଗୀତ ବୋଲିକରି ଆମର ରଚନା ଗୀତ ଗୋଟେ ଅଛି ଆମେ ଗାଉଛୁ ବୋଲିକରି ଗାଇଲା ପରେ ବହୁତ ଲୋକ ଆମକୁ 3 ଅନୁରୋଧ କଲେ, ସେ ଗୀତକୁ 3 ଗାଇଲୁ। ତାପରେ ଆମକୁ ସାଙ୍ଗେ ସାଙ୍ଗେ ବେନସୁ ଆସିସାରା ଦୂରଦର୍ଶନ ବାଲାକୁ ଡାକି, ଆମର ଯିଏକି ଆମର ଦିଲୀପ କୁମାର ସାହୁ ପ୍ରଯୋଜକ, ସେ ଆମକୁ ଡାକି ଆମକୁ ତାଙ୍କର ଷ୍ଟୁଡ଼ିଓକୁ ନେଇଗଲେ, ମାନେ ଆମର ଗୀତକୁ ସୁଟିଂ କରିକରି ନେଲେ, ଆଉ DD1 ଛାଡ଼ିଥିଲେ। DD1 ସେତେବେଳକୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କଲର୍, ସେତେବେଳେ ଆମେ ବି ବେଳେବେଳେ ଆମକୁ ତ ଟିଭି ଫିଭି ନାହିଁ କି କିଛି ନଥିଲା, ତ ଲୋକଙ୍କଠୁ ଶୁଣିବାଟା କିନ୍ତୁ ଆମେ ଦେଖିଲୁ କେତେବେଳେ ଦେଖିବୁ ଏଇ ଚିନ୍ତାଧାରା ଆମର ଥିଲା। କିନ୍ତୁ ଦିନେ ଆକା ମୁଁ ଦେଖିଛି ସେତେବେଳର ଦିନେ ଆକା ଦେଖିଛି, ଆଉ ମୁଁ ବହୁତ ଖୁସି। ଯାହା ହଉ, ଆମେ 10,000 ଦେଲେ ମଧ୍ୟ ଆମେ ଟିଭିରେ ଯାଇପାରିବୁ ନାହିଁ, କିନ୍ତୁ ଗଡ୍ ଗିଫ୍ଟ ଏଇଟା ଗୋଟେ ଆମକୁ ଗୋଟେ ଟିଭି ମାଧ୍ୟମକୁ ନେଲେ ବୋଲି ଏଇଟା ଆମର ମନରେ ବହୁତ ଖୁସି ହେଲା। ହେଲେ ଖାଲି ଦେଶିଆ ଗୀତ ଗାଉଛନ୍ତି କି ଓଡ଼ିଆ ଗୀତ ନା ହିନ୍ଦୀ, ତା ଆଉ କେଉଁ କେଉଁ ଗୀତ ଜାଣିଛନ୍ତି? ସାର୍ ଆମେ ଓଡ଼ିଆ, ହିନ୍ଦୀ, ସମ୍ବଲପୁରୀ, ତା'ପରେ ତେଲୁଗୁ ବି ଆମେ କିଛି ଜାଣିଛୁ, ବୋଲେ ଗୀତ ଗାଉଛୁ, ଟିକେ ଟିକେ ଭାଷା ବୁଝିବୁ ଅଳ୍ପ ଅଳ୍ପ, କିନ୍ତୁ ତେଲୁଗୁ ଗୀତ, ହିନ୍ଦୀ ଗୀତ, ଓଡ଼ିଆ ଗୀତ, କୋରାପୁଟିଆ ଦେଶିଆ ଗୀତ, କୁବି ଗୀତ, ଏମିତି ସବୁ ଆମେ ଗାଉଛୁ, ଗୀତ ଗାଉଛୁ। କିନ୍ତୁ ଅଲଗା ଲୋକର ଗୀତ ମଧ୍ୟ ଗାଉଛୁ, ମାନେ ଏମିତି ଅଲଗା ଅଲଗା ଭାଷାର, କିନ୍ତୁ ନିଜର କମ୍ପୋଜ୍ ନିଜେ ଗାଇକରି ଆମେ ହାଇଲାଇଟ୍ ହେବା ପାଇଁ ଚାହୁଁଛୁ, ସେ ତେଣୁ ଆମେ ନିଜେ କମ୍ପୋଜ୍ କରୁଛୁ ଆଉ ନିଜେ ନିଜେ ଗାଉଛୁ। ହଉ ଠିକ୍ ଅଛି, ହିନ୍ଦୀ ଗୀତ ଗାଇକି ଶୁଣେଇଲେ ଭଲ ହୁଅନ୍ତା ସାର୍? ନିଶ୍ଚୟ ଗାଇବୁ ସାର୍, ଯାହା ଜାଣିଛୁ, ଆମେ ତ ରେଡ଼ିଓ ନାହିଁ, ଟେପ୍ ନାହିଁ, ତଥାପି ଆମେ ଯାହା ଯେମିତି ଶୁଣିଛୁ, ମାର୍କେଟ୍ ଗଲାବେଳେ ଶୁଣୁଛୁ କି ଯେକୌଣସି ଜାଗାରେ କି କାହା ମୋବାଇଲ୍ରୁ ଏମିତି ଶୁଣୁଛୁ, ଯାହା ଆମର ମନରେ ଯାହା ହେଲା ସେ ଅନୁସାରେ ଆପଣଙ୍କୁ ଶୁଣାଇବୁ, ଯଦି ଭୁଲ ଥିଲେ ଆମକୁ କ୍ଷମା ଦିଅନ୍ତୁ।